ଦିଅ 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 ଧରନି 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 no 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 hôn này nè là này nè là này hôn này này ବାବାରେ ପିଲା ହେଇଛି ପିଲା ପୁଅ ପୁଅ ହେଇଛି ପୁଅ ଚାପ୍ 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 ହଁ ଏ ଭିତରେ ହେଟା ଦେଲେ କାଟିବନି ପୁଅ ଦିଅ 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 ଦେଇଦିଅ ଦେଇଦିଅ ମତେ ଦେଇଦିଅ ବାଡ଼ଉଛ ରାଗୁଛ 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 ଏମିତି ରାଗ ଏମିତି ତମର ରାଗ କ'ଣ ଦିଅ ମତେ ଏଇଟା ଦିଅ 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 ମତେ ଦିଅ ଦିଅ ଦେଇଦିଅ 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 ମତେ ଦେଇଦିଅ ଦବନି ଟି ହଉ ହଉ ଆଉ କିଛି ଦେବିନି ତମକୁ ଦେଇଦିଅ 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 ହଁ ହଁ ଦେଇଦିଅ ତାକୁ ରଖିଦେବି ହଁ ମୁଁ ରଖିଦେବି ହଁ ମୁଁ ଏଇଟା ରଖିଦେଲି ମୁଁ ରଖିଦେବି ମୋର ନାଇଁ ହଁ ତମର ନିଅ ହଉ ଠିକ୍ ଅଛି ଦେଇଦିଅ ପ୍ଲିଜ୍ ଦେଇଦିଅ ଦବନି ଲୁଚେଇଦେଲ ଆଉ ଦବନି ମତେ ତମେ ଦବନି ନାଇଁ ନାଇଁ ମାଡ଼ୁଛି ଲୋ ମା ଇଏ ବାବାରେ ବେଶୀ ପିଲା ହେଇଛି ପୁଅ ଦେଖି ପୁଅ ହେଇଛି ପୁଅ ଭାତ ବଛ ଏଠି ବସ ଠିକ୍ ପୁଅ ହେଇଛି ପୁଅ ହଁ ବାଛ ଠିକ୍ ବସ ହଁ ଖେଳ ତମେ ଖେଳ ଆଉ ଲାଗିବିନି ବାହାରୁନି ବାହାର କରୁନ ବାହାରିବ ସେଟା ଖାଇବା ଜିନିଷ ଖାଉଛ ହଉ ଦେବି ବାହାର କରିକି ଦେବି ତମେ ଏଟା ଧରିଲେ ତମକୁ ବାହାର କରିକି ଦେବି ସତରେ ଦେବି ଏଇଟା ଲଗେଇଦେବି ତମର ଏମିତି ପାଦରେ ଏମିତି ଲଗେଇଦେବି ହେଲା ଲଗେଇଦେବି ହଁ ଧର ନାଇଁ ଏମିତି ନାଇଁ